ଆମ ବାଡ଼ିରେ ଆଜି ପିଆଜ ଶାଗ ହୋଇଥିଲା। ଦେଖନ୍ତୁ କେତେ କଅଁଳ କଅଁଳ। ଚାଲନ୍ତୁ ପିଆଜ ଶାଗରେ ଆଜି କାଞ୍ଜି ବନେଇବୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଧୋଇ ତାକୁ କାଟି ନେଇଥିଲି। ଏପଟେ ମୁଁ ଗୋଟିଏ କଂସା ପେଜ ଆଉ ଗୋଟେ କଂସା ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଏଠି ଖାଲି ପାଣିରେ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ତାଟିଆରେ ଖୁଦ ଗୋଟେ ତାଟିଆରୁ କମ୍ ନେଇଛି, ତାକୁ ଧୋଇ ଭଲସେ ପକାଇ ଦେଇଛି। 3ଟି ଟମାଟୋ କାଟି ପକାଇ ଦେଇଛି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘୋଡ଼େଇ ଦେଲି। ଏଠି କାଞ୍ଜି ଆମ୍ବିଳି ହେବା ପାଇଁ ମୁଁ 2ଟି ଆମ୍ବୁଲ ପକାଇ ଦେଇଛି। ତାପରେ ସବୁ ଭଲସେ ସିଝିଗଲା ପରେ ମୁଁ ଯେଉଁ କାଟି ରଖିଥିଲି ଶାଗ ମଧ୍ୟ ପକାଇ ତାକୁ ଘାଣ୍ଟିକି ତାକୁ ପୁଣି ଘୋଡ଼େଇ ଛାଡ଼ି ଦେଇଥିଲି 5ରୁ 10 ମିନିଟ୍ ପାଇଁ। କାଞ୍ଜି ପାଇଁ ଆମେ ଛୁଙ୍କ ଦେବା। ତାପରେ ଅଳ୍ପ ଟିକେ ତେଲ ଦେଇ ସେଥିରେ ମୁଁ ସୋରିଷ ଆଉ ପାନମଧୁରୀ ପକାଇଦେଲି। ସେ ଭଲସେ ଫୁଟିଗଲା ପରେ ମୁଁ ଛେଚି ରଖିଥିବା ରସୁଣ ପକାଇ 3ଟି ଶୁଖିଲା ଲଙ୍କା ମଧ୍ୟ ଦେଇଦେଇଛି। ଭୃଷଙ୍ଗ ପତ୍ର ଟିକେ ପକାଇ ତାକୁ ଭଲସେ ଭାଜି ନେଲି। ବେଶୀ ଭାଜିବେନି ନହେଲେ ପୋଡ଼ିଯିବ। ଟିକେ ଭାଜିଗଲା ପରେ ସେ କାଞ୍ଜିରେ ନେଇ ତାକୁ ଛୁଙ୍କ ମାରିଦେଇ ପ୍ଲେଟ୍ ଘୋଡ଼େଇ ଦେଲି। ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ ରେଡ଼ି ହେଇଗଲା ଆମର କାଞ୍ଜି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି, ଜୟ ଜଗନ୍ନାଥ।